କୋଷ୍ଠକାଠିନ୍ୟ ସମସ୍ୟା ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ବି ଏହି ସମସ୍ୟା ଦେଇ ଗତି କରୁଥାନ୍ତି ତାହେଲେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଟିପ୍ସ ଯାହାକୁ ଆପଣେଇବା ଦ୍ୱାରା ଆପଣ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରତିଦିନ ଭିନ୍ନ ଭିନ୍ନ ସମୟରେ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାସ୍ ବା କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦେଇଥାଏ। ଆଜିକାଲି ଅଧିକାଂଶ ଲୋକମାନେ ଏହି ସମସ୍ୟାରେ ଗତି କରୁଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ନିୟମିତ ଯଦି ଆପଣ ଆପେଲ୍ ଜୁସ୍ ଏବଂ ନାସ୍ପାତି ଜୁସ୍ ସେବନ କରିବେ ତାହେଲେ ଆପଣ ଏହାର ପ୍ରଭାବ ଜାଣିପାରିବେ। ଆସନ୍ତୁ ଜାଣିବା ସେଓ ଓ ନାସ୍ପାତି କିପରି ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟାରୁ ଦୂରେଇ ରଖିବ। ଯଦି ଆପଣ ଆପଲ୍ ଜୁସ୍ ପିଇବେ ତାହେଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ଧୀରେ ଧୀରେ ମୁକ୍ତି ପାଇପାରିବେ। ସେଓରେ ସର୍ବିଟୋଲ୍ ରହିଛି ଯେଉଁ କାରଣରୁ ଏହାର ଲେକ୍ସାଟିଭ୍ ଇଫେକ୍ଟ ପଡ଼ିଥାଏ। ଆପଲ୍ ଜୁସ୍ ତରଳ ଝାଡ଼ା ଉତ୍ପନ୍ନ କରିବାରେ ସହାୟକ ହୋଇଥାଏ। ରାତିରେ ଆପଣ ଏହି ଜୁସ୍ ପିଇ ଶୋଇଲେ ଅଧିକ ଲାଭ ପାଇପାରିବେ। ନାସ୍ପାତିରେ ସେଓ ତୁଳନାରେ 8 ଗୁଣା ଅଧିକ ସର୍ବିଟୋଲ୍ ରହିଥାଏ। ଯଦି ଆପଣ ଏହି ଜୁସ୍ ପିଉଛନ୍ତି ତାହେଲେ କୋଷ୍ଠକାଠିନ୍ୟ ଆପଣଙ୍କ ପାଖ ମାଡ଼ିବ ନାହିଁ। ଏହା ସେଓଠାରୁ ଅଧିକ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ପ୍ରତିଦିନ ଗୋଟିଏ ଗ୍ଲାସ୍ ନାସ୍ପାତି ଜୁସ୍ ପିଇଲେ ରୋଗୀ ଖୁବ୍ ଶୀଘ୍ର ଏଥିରୁ ଆରୋଗ୍ୟ ଲାଭ କରିଥାଏ।